ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ବୁଲିଯିବା ଆମ ଗାଁ ଚନ୍ଦନ ଯାତ୍ରା। So let's go. ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ ଆଉ ସେପଟେ ଠାକୁର ମଧ୍ୟ ଅଲରେଡ଼ି ଏଣ୍ଟ୍ରି କରିସାରିଲେଣି। ଆଉ ଏଇଠି ବିଭିନ୍ନ ପ୍ରଜାତିର, ଅଲଗା ଅଲଗା ପ୍ରକାରର ମଶା, ମାଛି, କୀଟପତଙ୍ଗ ମାନଙ୍କର ପ୍ରବଳ ମାତ୍ରାରେ ଭିଡ଼ ଜମିବାରେ ଲାଗିଛି। ଆଉ ମୁଁ କୋଉ ପ୍ରଜାତିର, ଆପଣମାନେ ତ ଜାଣିଛନ୍ତି। ଆଉ ଦେନ୍ ସେ ସାଇଡ଼ରେ ଛୋଟ ପିଲାମାନଙ୍କର ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଖେଳଣା ଦୋକାନ ସବୁ ପଡ଼ିଥିଲା। ଆଉ ସେ ସବୁ ଦେଖି ମୁଁ ମନେ ମନେ ଭାବୁଥାଏ ଯେ ଏ ସବୁ ଦୋକାନ ଯଦି ମୋର ହେଇଥାନ୍ତା ନା, ତାହେଲେ ଏ ଦୋକାନର ପୁରା ସତ୍ୟାନାଶ ହେଇଯାଇଥାନ୍ତା, ତାର ଅସ୍ତିତ୍ୱ ହିଁ ରହିନଥାନ୍ତା। ସବୁ ପଇସା ଖାଇ ଡିଆ ମାରିଥାନ୍ତେ ଇଣ୍ଡିଆ ବାହାରକୁ ଯେ କେହି ଟେର ହିଁ ପାଇନଥାନ୍ତେ ମୋର। ସବୁଠୁ ରୋମାଞ୍ଚକର ଦୃଶ୍ୟ ହେଲା ଠାକୁର ଆସିବା ସମୟର ଦୃଶ୍ୟ। ଏଇ ସମୟରେ ବାଜା, ଘଣ୍ଟ, ହୁଳହୁଳି, ଶଙ୍ଖ ସାଉଣ୍ଡରେ ମାହୋଲଟା ପୁରାପୁରି କମ୍ପି ଉଠିଥିଲା। ସମସ୍ତେ ଶୃଙ୍ଖଳାର ସହିତ ଆରାମସେ ଠାକୁରଙ୍କୁ ଦର୍ଶନ କଲେ। ମୁଁ ମନେ ମନେ ଭାବୁଥାଏ କି ସବୁଦିନ ଏମିତି ହେଇଥାନ୍ତା କି, ମୁଁ ବି ସବୁଦିନ ଏମିତି ଦେଖିବା ପାଇଁ ଆସିଥାନ୍ତି। ଆଉ ଏଠି ମୁଁ ଠାକୁରଙ୍କୁ କ'ଣ ଦର୍ଶନ କରିବି, ମୋ ଝିଅକୁ ଦେଖନ୍ତୁ, ଗାତରେ ଯେମିତି ସାପ ମୁଣ୍ଡ କାଢ଼ିଲା ଭଳିଆ, ସେ ଏଣ୍ଡୁଅ ମୁଣ୍ଡ କାଢ଼ିଲା ଭଳିଆ ଅନେଇକି ରହିଛି। ଠାକୁର ମଧ୍ୟ ଆସିକି ତାଙ୍କ ଯାତ୍ରା ଆରମ୍ଭ କରିସାରିଲେଣି। ଦେନ୍ ଏଣ୍ଟ୍ରି କଲୁ ଆମେ ଅସଲ ମଇଦାନକୁ, ମାନେ ପ୍ଲେ ଗ୍ରାଉଣ୍ଡକୁ, ଯୋଉଠି ଛୋଟ ଛୋଟ ପିଲାମାନଙ୍କର ବହୁତ ଗୁଡ଼ିଏ ଖେଳ ରହିଛି, ଯେମିତିକି ଦୋଳି, ବତକ ଗାଡ଼ି, ଆଗର ବାଗର ଇତ୍ୟାଦି ଇତ୍ୟାଦି। ଆଉ ତାର ବ୍ୟାକଗ୍ରାଉଣ୍ଡଟା ନା ମୋତେ ବହୁତ ଭଲ ଲାଗୁଥିଲା। ଯୁଆଡ଼େ ବି ଦେଖ ଲିଚୁ ମାଳ, ଷ୍ଟାର ଷ୍ଟାର ମନେ ହଉଥିଲେ। ଏମିତି ଲାଗୁଥିଲା କି ଆମେ ବୋଧେ କୋଉ ଗୋଟେ ନୂଆ ସୌରମଣ୍ଡଳରେ ଆସି ପଶିଯାଇଛୁ। ଏଭଳି ପରିବେଶ ମୋତେ ସବୁଦିନ ଏମିତି ମିଳିଥାନ୍ତା କି। ଆଉ ଏଇଠି ପିଲାମାନଙ୍କୁ ଦେଖନ୍ତୁ, ସେମାନେ ପୁଣି ବିନା ଟିକେଟ ନମ୍ବରିଂ ଲଗେଇ ଦେଇଛନ୍ତି। କାହାକୁ କିଛି ନ ପଚାରିକିନା ମନ ଇଚ୍ଛା ଖେଳୁଛନ୍ତି। ହଁ ଆଜ୍ଞା, ଏଇ ଖେଳର ଓନର ବା ଆମେ ନିଜେ। ଆପଣ ରାତି ସାରା ଖେଳିଲେ ମଧ୍ୟ ଆପଣଙ୍କୁ କେହି କିଛି କହିବାର ନାହିଁ କି ଆପଣଙ୍କ ହାତରୁ କେହି ଟଙ୍କା ଦେଇ ମଧ୍ୟ ନେବାର ନାହିଁ। ମାଗଣା ମିଳୁଛି ଯେତେବେଳେ, ଛାଡ଼ିବୁ କାହିଁକି ଆମେ? ମାଉସୀ ଝିଆରୀଙ୍କ ମନ ତ କୁତୁ କୁତୁ ହେଲା। ଆଉ ଆମେ କ'ଣ ଖେଳିବୁ? ଏ ମାମା ଖସିବ ବୋଲି ତା ଗୋଡ଼ ହାତ ଜମା ବି ତଳେ ଲାଗୁନଥିଲା। ଆଉ ଯେତେବେଳେ ମୋ ପାଇଁ ଆସିଲା ନା, ମୋତେ ସବୁ ଟ୍ରୋଲ୍ କଲେ କି ତୁ ଏତେ ବଡ଼ ଛୁଆଟା କାହିଁକି ଖେଳୁଛୁ? ମୁଁ ଆସିଛି ଯେତେବେଳେ, ଖେଳିକି ହିଁ ରହିବି। ଯିଏ ଯାହା କହିଲେ ମୋର ଢୋ। ମୁଁ ଚାହିଁଲେ ଆମ ବାରିଗାନେ ଏମିତି ଗୋଟେ ତିଆରି କରିଦେବି, ଦିନ ରାତି ଖାଲି 24 ଘଣ୍ଟା ଖସୁଥିବ। ସମସ୍ତେ ଆମେ ଖେଳି ସାରି ପେଟ ଭର୍ତ୍ତି କରିବା ପାଇଁ ଆସିଗଲୁ ଚାଟ୍ ଖାଇବା ପାଇଁ। ଦେନ୍ ଚାଟ୍ ଖାଇସାରିଲା ପରେ ଆମେ ସମସ୍ତେ ଗଲୁ ଗୁପଚୁପ୍ ଖାଇବା ପାଇଁ। ହେଲେ ଗୁପଚୁପ୍ 10 ଟଙ୍କାକୁ ଚାରିଟା। ସେ ଚାରିଟା ଗୁପଚୁପ୍ ପେଟରେ ଏପଟେ କ'ଣ ହବନି କି ସେପଟେ କ'ଣ ହବନି। ମୁଁ ଘରେ ବନେଇଲେ ଖାଇଲେ ବି ମଧ୍ୟ ସରିବନି। ସେଥିପାଇଁ ମୋତେ ପସନ୍ଦ ଆସିଲାନି। ସେ ମୁଁ ଗୁପଚୁପ୍ ଖାଇଲିନି, ସେମାନେ ସମସ୍ତେ ଖାଇଲେ। ମୁଁ ବାସ୍ ଖାଲି ଖଟା ପାଣି ଟିକେ ପିଇ। ଆଜି ହେଉଛି ଚନ୍ଦନ ଯାତ୍ରାର ଲାଷ୍ଟ ଡେଟ୍। ସେ ସେଥିପାଇଁ ଆଜି ଯାତ୍ରା ସରିଯିବ ଆଉ କାଲି ପୁଣି ରାମାୟଣ ନାଟ ଷ୍ଟାର୍ଟ ହେବ। ସେଥିପାଇଁ ଷ୍ଟେଜ୍ ବି ମଧ୍ୟ ଅଲରେଡ଼ି ରେଡ଼ି ହେଇସାରିଲାଣି। ଲାଷ୍ଟ ମୋମେଣ୍ଟରେ ପାଟିକୁ ଟିକେ ସୁଟ୍ କରିବା ପାଇଁ ଆମେ ସମସ୍ତେ ମିଶି ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ଆଉ ମୋର ଫେଭରେଟ୍ ଆଇସ୍କ୍ରିମ୍ ହେଉଛି କୋନ୍ ଆଇସ୍କ୍ରିମ୍ ଆଣ୍ଡ ଚୋକୋବାର। ଆପଣମାନଙ୍କର କ'ଣ ଫେଭରେଟ୍, ନିହାତି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର।